ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ସବୁଠି ଚଳଚଞ୍ଚଳ ଶୈବପୀଠ। ସେହି ଆଧାରରେ ଆମେ ଆଜି କେଦାରେଶ୍ୱର ମନ୍ଦିରରେ ଆସି ପହଞ୍ଚିଛୁ, ଯାହାକି 100 ବର୍ଷ ପୁରୁଣାର ମନ୍ଦିର, ଯେଉଁଠିକି ଭକ୍ତମାନେ ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଉ ଯେହେତୁ ଆଜି ଜାଗର ରହିଛି, କେଉଁଠି ନା କେଉଁଠି ଭିଡ଼ ରହିଛି, ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ମନ୍ଦିରର ଯିଏ ପୂଜକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ମନ୍ଦିରରେ କ'ଣ ସବୁ ବ୍ୟବସ୍ଥା ରହିଛି, ସକାଳୁ ନୀତିକାନ୍ତି କ'ଣ ରହିଥିଲା, ଆଉ ମହାଦୀପ କେତେବେଳେ କ'ଣ ଉଠିବ? ଆମର ସକାଳର ନୀତିକାନ୍ତି, ସକାଳ ଧୂପ, ସକାଳ ଭୋଗ ସରିଛି। ମଧ୍ୟାହ୍ନ ତାପରେ ଏବେ ଆମର ବ୍ୟବସ୍ଥା ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆମର ରାତି 10:10-15 ଭିତରେ ଆମର ମହାଦୀପ ଉଠିବାର ପ୍ରୋଗ୍ରାମ୍ ଅଛି, ଉଠିବ। ଏହା ଯଦି ଅଛି ଭଗବାନଙ୍କର ସବୁ ଅଛି। ଯେଉଁ ପୂଜାକାନ୍ତି ନୀତିକାନ୍ତି କଥା କହିଲେ, ସକାଳେ କେତେବେଳେ କ'ଣ ହୋଇଥିଲା, ଆଉ ଆଗକୁ କ'ଣ କ'ଣ ରହିଛି, ଆଉ ଭକ୍ତମାନଙ୍କ ପାଇଁ କ'ଣ ସବୁ ମନ୍ଦିର ତରଫରୁ ବ୍ୟବସ୍ଥା କରାଯାଇଛି? ଆମର ସକାଳ 5:00-5:30 ଭିତରେ ଆମର ସକାଳଙ୍କର ଠାକୁରଙ୍କ ଗାଧୁଆ, ସକାଳ ଧୂପ ଶେଷ ହୋଇଛି, ସମ୍ପନ୍ନ ହୋଇଛି। ଆଉ 12ଟା ବେଳୁ ଠାକୁରଙ୍କର ଯେଉଁ ଇଏ ଆଦି ଠାକୁରଙ୍କର ସବୁ ହୋଇଛି, ଇଏ ପୂଜା ଅର୍ଚ୍ଚନା ନୀତିକାନ୍ତି। ଆଗକୁ ସନ୍ଧ୍ୟାବେଳରେ ଭକ୍ତଙ୍କର ଆଗମନ ବଢ଼ିବ, ବିପୁଳ ମାତ୍ରାରେ ବଢ଼ିବ, ବହୁତ ବଢ଼ିବ। ଆଉ ତାଙ୍କ ପାଇଁ ଯାହା ପର୍ସନାଲ ଅଛି, ପ୍ରସାଦ ଭବନ ଅଛି, କରିକି ବାବାଙ୍କ ପାଇଁ 2 ଲାଇନ୍ ଯଦି କିଛି ଶ୍ଲୋକ ଚାହିଁବେ ଟିକେ ଗାଇପାରିବେ। ଓମ୍ ଶାନ୍ତ ପଦ୍ମାସନସ୍ତଂ ସସଧରମକୁଟ ପଞ୍ଚବକ୍ତ୍ର ତ୍ରିନେତ୍ର ଷୋଳଙ୍ଗ ବଜ୍ର ଚ ଖଡ଼ଗମ ପରଶୁମ ମାପିବର ଦକ୍ଷ ଭାଗେ ବହନ୍ତ ଓମ ନାଗପାସଞ୍ଜ ଘଣ୍ଟା ଡମ୍ବରୁକ ସହିତ ଚାଙ୍କୁଶ ବାମ ଭାଗେ ନାନା ଅଳଙ୍କାର ଦ୍ୱିତଂ ସ୍ଫଟିକା ମଣି ନିବ ପାର୍ବତୀ ସ ନମାମି ପ୍ରଭୁ ପାର୍ବତୀ ସ ନମାମି। ଭାବରେ ସ୍ଥାନୀୟ ଅଞ୍ଚଳର ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ସେମାନେ କେମିତି ବାବାଙ୍କ ମହାତ୍ମ୍ୟ ବିଷୟରେ କହିବେ, କ'ଣ କହିବେ? ଆପଣ ବହୁତ ଦିନ ଧରିକି ଆସୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି, 100 ବର୍ଷ ପୁରୁଣା ମନ୍ଦିର, ଆପଣ କ'ଣ ଅନୁଭବ କରୁଛନ୍ତି? ଏ ମନ୍ଦିର ଯେଉଁ ରାୟପୁର ମୌଜାର ମନ୍ଦିର, କୁରାମ ପ୍ରଧାନ ଗ୍ରାମ ପଞ୍ଚାୟତ କଟକ ଜିଲ୍ଲାର ରାୟପୁର ମୌଜାର, ଇଏ ହେଉଛି ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବଙ୍କ ମନ୍ଦିର। ଇଏ ଆଜି ହେଉଛି ଜାଗର ମହାଶିବରାତ୍ରି। ଏଠିକି ଖାଲି ଯେ ଏଇ ରାୟପୁର ମୌଜାର ଭକ୍ତମାନେ ଆସନ୍ତି ସେମିତି କିଛି ମାନେ ନାହିଁ, ସବୁ ଅଞ୍ଚଳରୁ, ଏ ଅଞ୍ଚଳର ପଞ୍ଚାୟତଠୁ ଆରମ୍ଭ କରି କଟକ ଜିଲ୍ଲାର ଏବଂ କଟକ ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। ଇଏ ହେଉଛି ବହୁତ ପୁରାତନର ମନ୍ଦିର ଏବଂ ପାତାଳଖୁଟି ଲିଙ୍ଗ। ଏଠି ଭକ୍ତମାନେ ଯେଉଁ ପ୍ରକାର ଯେଉଁ ମନ ମାନେ ମାନସିକ ନେଇ ଆସନ୍ତି, ନିଶ୍ଚିନ୍ତ ଭାବରେ ଏଠି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଇଏ ମନ୍ଦିରର ଏତେ ମହାତ୍ମ୍ୟ ଯାହାକୁ ତୁମେ ଭାଷାରେ ପରିପ୍ରକାଶ କରିହେବନି। ଯେଉଁ ଭକ୍ତ ଯେଉଁ ଭାବ ନେଇକି ଆସିଥାନ୍ତି, ଯେଉଁ ତାଙ୍କର ମନର ଯେଉଁ ଅଭିଳାଷ ଥାଏ, ସେ ସବୁ, ଇଏ ତ ମଙ୍ଗଳମୟ ଠାକୁର ନା, ତେଣୁ ସିଏ ସମସ୍ତଙ୍କର ଇଚ୍ଛା ପୂରଣ କରି ବିଶ୍ୱର ମଙ୍ଗଳ ପାଇଁ ଠାକୁର ସବୁବେଳେ ମାନେ ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯେଭଳି ଭାବରେ ପୁରୁଣା କଥା ରହିଛି ବା ପୁରୁଣା ଆଲୋଚନା ସମସ୍ତେ କରନ୍ତି କି ବାବାଙ୍କୁ ଡାକିଲେ ବାବା ଓ କରନ୍ତି, ଆପଣ କେବେ ଏଇଟା ଅନୁଭବ କରୁଛନ୍ତି? ମୁଁ ତ ବହୁତ ବାର ଠାକୁରଙ୍କ ପାଖରେ ଯେତେବେଳେ ଯେଉଁ ସମୟରେ ଡାକିଛି ପ୍ରଭୁଙ୍କୁ, ସେ ଯେହେତୁ ମଙ୍ଗଳମୟ ଠାକୁର କର୍ମଦାୟକ, ତେଣୁ ପ୍ରଭୁଙ୍କ ଶିବ ପାଖ ଶିବଙ୍କ ମହାଦେବଙ୍କ ପାଖରେ, ଏଇ ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବ ପାଖରେ ଯେତେବେଳେ ଯେଉଁ ମନସ୍କାମନା ନେଇ ଇଚ୍ଛା ପ୍ରକାଶ କରି ପ୍ରଭୁଙ୍କ ପାଖରେ ନିବେଦନ କରିଛି, ସେ ମନସ୍କାମନା ମୋର ପ୍ରତ୍ୟେକ କ୍ଷେତ୍ରରେ ପରିପୂର୍ଣ୍ଣ ହୋଇଛି ଏବଂ ମୋ ମନମାଂସା ମଧ୍ୟ ପୂରଣ ହୋଇଛି। ଭାବରେ ଯେଭଳି ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ପୂଜକ ଅଛନ୍ତି, ସମସ୍ତଙ୍କର ଆମେ ଯେଉଁମାନଙ୍କର ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି ସମସ୍ତେ ମଧ୍ୟ ଉତ୍ସାହିତ, କାରଣ କୋଭିଡ଼ କଟକଣା ପାଇଁ 2 ବର୍ଷ ସବୁକିଛି ବନ୍ଦ ହୋଇ ପଡ଼ିଥିଲା, ଚଳିତ ବର୍ଷ ଅନୁମତି ମିଳିଛି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯେହେତୁ ପୁରୁଣା ମନ୍ଦିର, 100 ବର୍ଷର ଇତିହାସ ରହିଛି, 100 ବର୍ଷର ସଂସ୍କୃତି ପରମ୍ପରା ସହିତ ଏହା ଜଡ଼ିତ, ଏବଂ ସ୍ଥାନୀୟ ଅଞ୍ଚଳ କଥା ଯଦି କହିବା, ସମସ୍ତେ ଆସୁଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆସି କେଦାରେଶ୍ୱର ମନ୍ଦିରରେ ବାବାଙ୍କ ଦର୍ଶନ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।